ହିମୁ ବରଫର ଢଙ୍କରେ ଏକ ଉଞ୍ଚା ଚଟାଣ ଉପରେ ଠିଆ ହୋଇଥିଲା। ଚାରିପାଖରେ ନିଶବ୍ଦ। କେବଳ ଥଣ୍ଡା ହାୱା ଏବଂ ଉଡ଼ୁଥିବା ବରଫ। ହଠାତ୍ ଧରତୀ ହାଲକା କମ୍ପିଲା। ଧୁଟ୍ ଧୁଟ୍ ଧୁଟ୍। ହିମୁ ତଳେ ଦେଖିଲା। ଏକ ବିଶାଳ କାରିବୁର ଝୁଣ୍ଡ ତୀବ୍ର ଗତିରେ ତାଙ୍କ ଦିଗକୁ ଦୌଡ଼ୁଥିଲା। ହଜାର ହଜାର ଖୁର ବରଫ ଉଡ଼ଉଥିଲା। ପୁରା ଉପତ୍ୟକା ଏକ ତୁଫାନ ପରି ଲାଗୁଥିଲା। ହିମୁର ହୃଦୟ ଜୋରରେ ଧଡ଼ ଧଡ଼ କରିଲା। ସେ ଡରିଗଲା ନାହିଁ। ଅଚାନକ ହିମୁ ଘୁଟୁଣ ଉପରେ ବସିଗଲା ଏବଂ ନିଜର ମଥା ଝୁଙ୍କାଇ ଦେଲା। ସେ ନିଜର ଆଖି ବୁଜିଦେଲା। ଝୁଣ୍ଡ ବହୁତ ନିକଟରେ ଆସିଗଲା। ବଡ଼ ବଡ଼ ଶବ୍ଦ, ବରଫ ଉଡ଼ୁଥାଏ, ହାୱା କମ୍ପିଲା। ହିମୁ ଭାବିଲା, ଏବେ ସବୁ ଶେଷ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଆଖି ଖୋଲିଲା, ସେ ଦେଖି ଆଶ୍ଚର୍ଯ୍ୟ ହେଲା। ଏକ ବିଶାଳ କାରିବୁ ହିମୁର ସାମ୍ନାରେ ଢାଲ ପରି ଛିଡ଼ା ହୋଇଥିଲା। ତାଙ୍କ ବଡ଼ ଶିଙ୍ଗ ଚାରିପାଖରେ ଫଇଲା ଥିଲା। ତାଙ୍କ ପଛରେ କାରିବୁର ଝୁଣ୍ଡ ଦୁଇ ଦିଗରେ ଭାଗ ହୋଇ ଆଗକୁ ଚାଲିଗଲା। କିନ୍ତୁ ସେହି କାରିବୁ ଏବେ ମଧ୍ୟ ହିମୁ ପାଖରେ ଧରିଥିଲା। ଅଳ୍ପ ସମୟ ପରେ ଝୁଣ୍ଡ ପୁରା ଆଗକୁ ଚାଲିଗଲା। ପୁଣି ଥରେ ନିଶବ୍ଦ ଫେରି ଆସିଲା। ହିମୁ ଧୀରେ ଧୀରେ ଉଠିଲା। ସେ ଦେଖିଗଲା, ସେହି କାରିବୁ ଏବେ ମଧ୍ୟ ସେଇଠିରେ ଅଛି। ହିମୁ ଧ୍ୟାନ ସହିତ ଦେଖିବାକୁ ଗଲା। କାରିବୁର ଏକ ଗୋଡ଼ ଅଳ୍ପ ଝୁକିଥିଲା। ନିକଟରେ ଆସିକି ସେ ଦେଖିଲା କି ତାର ଗୋଡ଼ ଭିତରେ ଏକ ଲୁହାର କଣ୍ଟା ଗହୀର ଭାବରେ ପଶିଯାଇଥିଲା। ରକ୍ତ ବରଫ ଉପରେ ଟପକୁଥିଲା। ହିମୁ ବୁଝିଗଲା, ଏ କାରିବୁ ମୋତେ ରକ୍ଷା କଲା ନିଜର ବ୍ୟଥା ସହିକି। ସେ ତୁରନ୍ତ ନିଜର ଥଇଳି ଖୋଲିଲା। ବରଫ ସହଜରେ କ୍ଷତ ସଫା କଲା ଏବଂ ଧୀରେ ଧୀରେ କୀଳ ବାହାର କରିଲା। କାରିବୁ ବ୍ୟଥାରେ କମ୍ପିଲା, କିନ୍ତୁ ଭାଙ୍ଗିଗଲା ନାହିଁ। ହିମୁ ନିଜର ଗମୁଛା ଫାଡ଼ିଲା ଏବଂ କ୍ଷତ ଉପରେ ଭଲ ଭାବରେ ବାନ୍ଧିଦେଲା। ତାଙ୍କ ଆଖିରେ ପାଣି ଥିଲା, କିନ୍ତୁ ହାତ ଦୃଢ଼ ଥିଲା। କିଛି ସମୟ ପରେ କାରିବୁ ଗହୀର ନିଶ୍ୱାସ ନେଲା। ତାଙ୍କ ଆଖିରେ ବ୍ୟଥା କମ୍ ଏବଂ ଭରସା ଅଧିକ ଥିଲା। ସେ ଧୀରେ ଧୀରେ ପଛକୁ ଘୁରିଲା। କିଛି ବାଟ ଆଗକୁ ଚାଲିଗଲା, ପରେ ରୁହିଗଲା। କାରିବୁ ଏକଥରେ ହିମୁ ଦିଗକୁ ଦେଖିଲା। କୌଣସି ସ୍ୱର ନାହିଁ, କିନ୍ତୁ ତାଙ୍କ ଦୃଷ୍ଟିରେ କୃତଜ୍ଞତା ଥିଲା। ପରେ ସେ ବରଫିଲା ଉପତ୍ୟକା ଦିଗକୁ ଶାନ୍ତ ଚାଲିଗଲା। ହିମୁ ସେଇଠିରେ ସ୍ଥିର ହୋଇ ରହିଲା। ବରଫ ପୁଣି ଥରେ ପଡ଼ୁଥିଲା। ତାଙ୍କ ହୃଦୟରେ ଏକ ନୂଆ ବୁଝ ଉତରିଲା। କେବେ କେବେ ଯିଏ ଆମକୁ ବଞ୍ଚାଏ, ସେ ନିଜେ ହିଁ ସବୁଠୁ ଅଧିକ ଘାୟାଲ ଥାଏ। ସତ୍ୟ ସାହସ ନିଜର ବ୍ୟଥା ଭୁଲିକି ଅନ୍ୟକୁ ବଞ୍ଚିବାରେ ଥାଏ। ଦୟା ମଣିଷ ଏବଂ ଜାନୁଆର ମଧ୍ୟରେ हेलो କୌଣସି ଭେଦ दोस्तों, କରେ ନାହିଁ। सब्सक्राइब करना प्लीज।